नमस्कार मतांतर को स्वागत करुछी मो शक्ति। संबलपुर परध्यापाली गुटका फैक्ट्री अग्निकांड घटना को 15 दिन बीतीगला, किंतु दुर्भाग्यर विषय आज पर्यंत कौनसी अभियुक्त विरोध में कार्यानुष्ठान हेला नाही। कंपनी मालिक को आज पर्यंत गिरफ करी पारिला नाही पुलिस। ए दुर्घटना रे 3 जनकर जीवन गला, 8 जन श्रमिक मृत्यु जीवन भितर जुझुछंती। एवं सबुठ आश्चर्य कथा एवं सबुठ दुर्भाग्यर कथा, जितेबले कि श्रम विभाग रो चरम अवहेला ए घटना रे सामना को आसिला। फैक्ट्री बॉयलर विभाग एटी पूरा आखि बुझी देतिला, सबु प्रकार नियम को उल्लंघन करिए गुटका फैक्ट्री चलता। तेणु 2013 रु राज्य में गुटका को बेआईन घोषणा करा जायछि, किंतु एटी बेआईन भाव गुटका उत्पादन चलता। श्रमिक मानकर सुरक्षा को पूरा जलांजलि दि जाइला। श्रम विभाग जो भाव में ए बेआईन कारबार को आखि बुझी, तो ये जिते धरा पड़ा अग्निकाण्ड घटना पर तत्परता देखा कथा श्रम विभाग, किंतु ओलटी श्रम मंत्री, राज्यर श्रम मंत्री जे कि से पश्चिम ओडिशार प्रतिनिधित्व करुछंती पड़ोसी जिलार, किए ओकिलाती करुछंती कहा पाई? श्रमिकों पर नुहे, ओकिलाती करुछंती गुटका फैक्ट्री मालिकों पर। कहते जदि भूल थाए ताहले कार्यानुष्ठान नियाजिबो, जदि भूल माने 3 जन श्रमिकों जीवन गला, 8 जन जीवन मरण भितर झुलुचंती, केते भूल दरकार थिला? 2013 रु राज्य में गुटका बंद, ये बेआईन भावे गुटका प्रोडक्शन करुथुला, श्रमिक मानकर सबु नियम कानून को, सबु सुरक्षा संपर्कित नियम कानून को जलांजलि देइतिला, अग्निशम विभाग रो परमिट नथिला, तापरे भी भूल दरकार श्रम मंत्री को एक कंपनी विरोध में कार्यानुष्ठान पाई, एक कंपनी मालिक को बांधिबा पाई। 15 दिन बीतीगला, कमिटी गठन करथिले जिलापाल महोदय, से कमिटर रिपोर्ट वर्तमान पर्यंत दाखल हो पारला नाही। केबे रिपोर्ट दाखल हबो, केबे कार्यानुष्ठान हबो? 3 जन श्रमिकों जीवन गला, केते बड़ क्षति चाहूथुले जिला प्रशासन, राज्य सरकार, श्रम मंत्री, तापरे एक्टिव मोड को आसी थांते, एक्शन नहीं थांते। प्रसंग में रही आज मतांतर, गुटका राक्षस वकिल सुशांत सिंह, गुटका राक्षस जो माने ये बेआईन कारबार करुथिले, सबु नियम को जलांजलि देथिले, जो मानक पाई 3 जनकर जीवन गला, तांकर वकिल तांक पाई जेहेतु वकिलाती करुछंती श्रम मंत्री, सेथिपाई आमे कहुछु गुटका राक्षस वकिल सुशांत आम सहित जोड़ी होती। समीर रंजन बाबू बीजेपी नेता, रक्षाकर बाबू आम सहित अच्छा, श्रमिक नेता झारसुगुड़ आम सहित अच्छा, सुरु मिश्र समाजसेवी, आप समस्त को स्वागत। प्रथम रक्षाकर बाबू आपंकर प्रतिक्रिया नाक चाहिए, 15 दिन बीतीगला, एपर्यंत जिला प्रशासन जो कमिटी गठन करते तार रिपोर्ट आसलानी, मंत्री कहते जदि भूल हो, भूल हाँपाई आहरी भी प्रमाण दरकार मंत्री को, ये कारखाना विरोध में ये कारखाना भूल करछि कि नहीं, ये फैक्ट्री भूल करछि कि नहीं, फैक्ट्री मालिकंकर भूल खोजिबा पई आहुरी प्रमाण दरकार मंत्री को। जदि भूल होइतबा कार्यानुष्ठान नियाजिबो मंत्री, पुणी श्रम मंत्री कहउछंती। आज्ञा रखाकर बाबू, हाँ घटनार 2 सप्ताह इतिमध्य अतिक्रांत करी, एवं जो श्रमिक माने बाहर राज्य आसिकी विशेषकर उत्तर प्रदेश आसिकी एटी काम करथिले, सेमाने 3 जन लोक मले एवं 7-8 जन लोक मृत्यु सह संग्राम करुछंती, एवं 27 लोक आहत क्षतविक्त होइछंती। एटा बहुत बड़ घटना, ए घटनार जो संवेदनशीलता संपर्क राज्य सरकार एवं जिला प्रशासन भितर किसी जना पड़ना किसी संवेदनशीलता अच्छी संवेदनशील घटना। श्रम मंत्री कहते जदि भूल हो, भूल कि ना एक जानी पारु ना श्रम मंत्री, तेणु 3 जन लोक मरी सारापर जदिर किसी माने ना, एवं तुरंत ताकू जे यू घटना घटेले
ନିର୍ଦ୍ଦନ୍ଦରେ ଖସିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାହିଁକି 302 ଦଫା ଲଗା ଏଯାଏଁ ଯାଇନି ଏବଂ ତାଙ୍କୁ ତୁରନ୍ତ କାହିଁକି ଗିରଫ କରିକି ଭିତରେ ପୁରେଇ ନାହାନ୍ତି ଏହା ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଶ୍ରମିକମାନଙ୍କ ଭିତରେ ଦେଖାଦେଇଛି ଅନ୍ୟପକ୍ଷରେ ଯେଉଁ ଶ୍ରମିକମାନେ ହେଉଛି ବାହାରୁ ଆସିଛନ୍ତି ସେମାନଙ୍କ ପରିବାର ପିଲାଛୁଆ କେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ କେଉଁଭଳି ଅବସ୍ଥାକୁ ବର୍ତ୍ତମାନ ସେ ସାମ୍ନା କରୁଛନ୍ତି ବିଶେଷ କରି ସେ ଯେଉଁ ଶ୍ରମିକମାନେ ତାଙ୍କ ପାଇଁ ଯେଉଁ କାର୍ଯ୍ୟସ୍ଥଳରେ ଯେଉଁ ସୁରକ୍ଷା ବା ସେଠିକାର ଯେଉଁ ଏନ୍ଭାୟରମେଣ୍ଟ ମାନେ ଫ୍ୟାକ୍ଟ୍ରି ଭିତରେ ରହିବା କଥା ଫ୍ୟାକ୍ଟ୍ରି ବଲ୍ସର ତାହା କାମ ଫ୍ୟାକ୍ଟ୍ରି ବଲ୍ସ କେଉଁଠି ନା କେଉଁଠିର ତ୍ରୁଟି ପାଇଁ ସେ ଶ୍ରମିକଙ୍କର ଜୀବନ ଯାଇଛି ଏବଂ ଶ୍ରମ ବିଭାଗର ଯେଉଁ ସବୁ ମାନେ ତାଙ୍କ ଅଧିକାରୀମାନେ ଯେଉଁ ସବୁ ଭଳି ଭାବରେ ମାନେ କାର୍ଯ୍ୟକ୍ରମ ସ୍ଥିର ନେବା କଥା ମାନେ ବିଶେଷ କରି ଫ୍ୟାକ୍ଟ୍ରି ବିରୁଦ୍ଧରେ ତାହା ଏ ଅଦ୍ୟାବଧି ନିଆଯାଇପାରିଲା ନାହିଁ ତେଣୁ ଏଇ 15 ଦିନ ସମୟସୀମାକୁ ଆମେ ଦେଖିଲା ପରେ ଲାଗୁଛି ତାକୁ କମ୍ପାନୀ କି କମ୍ପାନୀ କର୍ତ୍ତୃପକ୍ଷକୁ ବିଭେଶ ପାଣ୍ଡଙ୍କୁ ଖସେଇ ଦେବା ପାଇଁ କିଛି ଷଡ଼ଯନ୍ତ୍ର ହେଉନି ତ ଏହା ଏହା ସୂଚାଉଛି ଯେ ନିଶ୍ଚିତ ଭାବରେ କିଛି ନା କିଛି ଷଡ଼ଯନ୍ତ୍ର ହେଉଛି ସେ ତାଙ୍କୁ 3 ଜଣ ଯାକ ଡାଇରେକ୍ଟ 2 ଜଣ ଡାଇରେକ୍ଟର ନାଁରେ କେସ୍ ହୋଇପାରିନି ଏବଂ ସାଧାରଣ ମାମଲା ଯେଉଁ ମାମଲାରେ ସେମାନେ ଗିରଫ ହେବାର ସମ୍ଭାବନା ବହୁତ କମ୍ ରହିଛି ତ ଯେପର୍ଯ୍ୟନ୍ତ 300 ଦଫା ଲାଗିନାହିଁ ସେପର୍ଯ୍ୟନ୍ତ ତାକୁ ଗିରଫ କରିବା ମଧ୍ୟ ସହଜ ହେବନି ପ୍ରଶାସନ ପକ୍ଷରେ ତେଣୁ ଏଇଟା ଶ୍ରମିକ ଏବଂ ଶ୍ରମିକ ସଂଗଠନ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ପଶ୍ଚିମ ଓଡ଼ିଶାରେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବରେ ଇଏ କେବଳ ପଶ୍ଚିମ ଓଡ଼ିଶାର କଥା ନୁହେଁ ଏବଂ ଯଦି ଇଏ ପୁରା ସାରା ଦେଶ ପାଇଁ ଇଏ ଗୋଟେ ବଡ଼ ସତର୍କ ଘଣ୍ଟି କହିଲେ ଭୁଲ ହେବ ନାହିଁ ଇଏ ସାରା ରାଜ୍ୟ ପାଇଁ ଗୋଟେ ବଡ଼ ସତର୍କ ଘଣ୍ଟି ଯେତେବେଳେ ରାଜ୍ୟରେ ଗୁଟ୍ଖାକୁ ବେଆଇନ କରାଯାଇଛି ଏବଂ ସେଠି ଗୋଟେ ଚାଲିଛି ସମ୍ବଲପୁର ସହର ନିକଟରେ ସେଠି କୌଣସି ପ୍ରକାର NOC ଆଣିନି ସେ ଫ୍ୟାକ୍ଟ୍ରି ଏବଂ ସେଠି ଫ୍ୟାକ୍ଟ୍ରି ଚଳାଇଛି ସ୍ଥାନୀୟ ଲୋକଙ୍କର ବାରମ୍ବାର ପ୍ରତିବାଦ ପରେ ବି ସେଠି ଫ୍ୟାକ୍ଟ୍ରି ଚାଲି ଆସୁଛି ଜିଲ୍ଲାପାଳ ଜାଣିଛନ୍ତି ସବୁ ଜାଣିଛନ୍ତି ବେଆଇନ ଭାବରେ ସେଠି ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଛନ୍ତି ତା ସତ୍ତ୍ୱେ ବି ଆକ୍ସନ ହୋଇନି ଶ୍ରମ ଫ୍ୟାକ୍ଟ୍ରି ଆଉ ବଏଲର ବିଭାଗ ସବୁ ନିୟମ ସେଠି ନିୟମକୁ ଜଳାଞ୍ଜଳି ଦିଆଯାଇଛି କିନ୍ତୁ ତା ସବୁ ତା ସତ୍ତ୍ୱେ ବି ଆଖି ବୁଜି ଦେଇଥିଲା ଶ୍ରମ ବିଭାଗ କରୁଥିଲା କ'ଣ ଅଗ୍ନିଶମ ବିଭାଗରୁ ପରମିସନ ନେଇନଥିଲେ ତ ତମାମ ନୀତି ନିୟମକୁ ଜଳାଞ୍ଜଳି ଦେଇକି ସେ ଫ୍ୟାକ୍ଟ୍ରି ଚାଲିଥିଲା ଏମିତି କ'ଣ ହେଲା ଯେ କୌଣସି ବିଭାଗ କେହି ପ୍ରଶାସନ କେହି ବି ଜାଣିପାରିଲେନି ଏଇଟା ବିନା ପ୍ରୋତ୍ସାହନରେ ବିନା ପ୍ରଶାସନିକ ସୁରକ୍ଷାରେ ଏଇଟା ଚାଲିବା ସମ୍ଭବ ଥିଲା କି ଏ ପ୍ରଶ୍ନ ବାରମ୍ବାର ଉଠି ଆସିଛି ମୁଁ ସୁରବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଗୋଟେ ଏତେ ବଡ଼ ଘଟଣା ଘଟିଲା 3 ଜଣ ଶ୍ରମିକଙ୍କର ଜୀବନ ଗଲା 8 ଜଣଙ୍କର ଜୀବନ ମରଣ ଭିତରେ ଝୁଲୁଛନ୍ତି ଏ ଘଟଣାରେ ତଦନ୍ତ କରାଯାଇକି ଦୋଷ ଏବଂ ଦୋଷୀକୁ ଧରିବା ଏଇଟା ସର୍ବାଧିକ କେତେ ଦିନ ଲାଗିବ 15 ଦିନ ବିତିଗଲାଣି ଜିଲ୍ଲା ପ୍ରଶାସନ କମିଟି ଗଠନ କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ରିପୋର୍ଟ ଆସିପାରୁନି ଦୋଷ ଏବଂ ଦୋଷୀ ଧରା ପଡ଼ିପାରୁନାହାନ୍ତି ଦେଖନ୍ତୁ ପ୍ରଥମେ ମୁଁ ଅର୍ଗସକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳିଆ ଗୋଟେ ସଙ୍ଗୀନ ମାମଲା ଯାହାକି ଲେବରମାନଙ୍କର ସୁରକ୍ଷା ଗୋଟେ କ୍ୱେଶ୍ଚିନ୍ ବଡ଼ ପ୍ରଶ୍ନବାଚୀ ହେଇକି ଉଠୁଛି ପ୍ରଥମ କଥା ହେଲା ଯେତେବେଳେ ଗୋଟେ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶମେଣ୍ଟ ହେଉଛି ସେତେବେଳେ କେତେଟା ଲସ୍ ଭିତରେ ସେଇଟା ଆସିବାକୁ ପଡ଼ିବ ଯେକୌଣସି ଫ୍ୟାକ୍ଟ୍ରି ହେଉନା କାହିଁକି ଆମେ ଏବେ ଗୁଟ୍କା ଫ୍ୟାକ୍ଟ୍ରି କଥା ଲାଗିଲେ ଯଦି ଘଟଣା ଘଟିଲା 3 ଜଣ ଶ୍ରମିକ ମଲେ ଏବଂ 8 ଜଣ ଏବେ ଗୁରୁତର ଭାବେ ଆହତ 22 ଜଣ ଆହତ UPରୁ ସେ ଶ୍ରମିକ ଆସିଥିଲେ ବା ଯେଉଁଠୁ ବି ଆସିଥିଲେ ପ୍ରଥମ କଥା ହେଲା ସେଇଟା ଫ୍ୟାକ୍ଟ୍ରି ଆଣ୍ଡ ବ୍ରୟଲର ଆକ୍ଟରେ ଆସୁଛି ନା ନାହିଁ ପ୍ରଥମ କଥା ମୋର ପ୍ରଥମ ପ୍ରଶ୍ନ ପରମିସନ ଯଦି ଦିଆଗଲା ତାକୁ ତା'ର ଏନୁଆଲ୍ ରିନ୍ୟୁଆଲ୍ ହେଉଛି ନା ନାହିଁ କାହିଁ ଶ୍ରମ ବିଭାଗରେ ଯଦି ସେଇଟା ପଞ୍ଜୀକୃତ ହେଲା ତାହେଲେ ତା'ର ଏନୁଆଲ୍ ରିନ୍ୟୁଆଲ୍ ହେବା ନିହାତି ଆବଶ୍ୟକ ଅଛି ତୃତୀୟ କଥା ହେଲା ଯେ ସେ ଯେଉଁ ଲେବରମାନେ ଥିଲେ ତାଙ୍କର EPF ESI ହେଇଛି ନା ନାହିଁ ଯଦି ଲେବରମାନେ କାମ କରୁଥିଲେ ନିଶ୍ଚିତ ଭାବରେ EPF ବା ESI ହେବା କଥା ଚତୁର୍ଥ କଥା ହେଲା ଯଦି ସେଇଟା ମ୍ୟୁନିସିପାଲିଟି ପରଭ୍ୟୁରେ ଆସୁଛି ତ ମ୍ୟୁନିସିପାଲିଟି ତାଙ୍କୁ ଟ୍ରେଡ୍ ଲାଇସେନ୍ସ ଦେବା କଥା ଯଦି ମ୍ୟୁନିସିପାଲିଟି ପରଭ୍ୟୁରେ ଆସୁନି ପଞ୍ଚାୟତରେ ଯାଉଛି ତାକୁ ଦେବା କଥା ସେ ପଞ୍ଚାୟତରେ ଯାଉଛି ସେ ଅଞ୍ଚଳଟି ସେ ଫ୍ୟାକ୍ଟ୍ରିଟି ପଞ୍ଚାୟତରେ ଯାଉଛି କିନ୍ତୁ ଦୁର୍ଭାଗ୍ୟର କଥା ସେଥିପାଇଁ ପଞ୍ଚାୟତରୁ କୌଣସି NOC ନେଇନି ସେ ଫ୍ୟାକ୍ଟ୍ରି କୌଣସି NOC ନ ନେଇକି ସେଠି ଫ୍ୟାକ୍ଟ୍ରି ତିଆରି କରିଛି ଯାହାକୁ କି ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି
सेठाकार गाँ लोके बारंबार विरोध करिसंती, रास्ता रोक करिसंती, जिलापालंका ऑफिस को जाई कि जिलापालंको बारंबार भेटी कहिसंती, किंतु ता परे भी से फैक्ट्री बेधड़क भाबर चलीथिला। से आसिया मु से कथा को आसी जो रक्षक सा भाई कहले जे एटा गोटे बड़ प्रश्न जे सारा वेस्टर्न ओडिशा बा ओडिशा नुहे सारा भारत में गोटे बड़ प्रश्न जे गोटे फैक्ट्री बेधड़क केमती भाव में चलूला श्रम विभाग बिना रिन्यूअल तमें से लोकों ईपीएफ नएसआई नोक से गोटे किसी कंपनसेसन पाइपर ना से ना तो से एक्ट लॉ को से भायोलेट कर गोटे छोटिया इंडस्ट्री जो डीआईसी परमिशन दे तथा रिन्यूअल दरकार हम श्रम विभाग रिन्यूअल दरकार हम जब श्रम विभाग रिन्यूअल करनी आ चली बर्षे नुह कि छस नुहे विगत कौ वर्ष चली आ हाइवे साइड फैक्ट्रीटा जिते बड़े तीन जन मरीगले से प्रश्न उठू तेल कौन श्रम विभाग सही रही से द्वितीय प्रश्न जे जो फायर एंड सेफ्टी वाला रही है कौन तदारख करते जो फैक्ट्री रहा फायर एंड सेफ्टी परिव्यू आसला तार निर्दिष्ट किसी नियम रही सही नियम को जी अवमानना कर आहरी दुखर विषय जो जिलापाल तदंत कमिटी कले चौदह दिन है रिपोर्ट आसी पारे जब चौदह दिन है मामला रिपोर्ट आसी पारिना यहाँ गोटे बहुत बड़ प्रश्न कि जिलापाल रिपोर्ट जो मैंने देवाई चाहूँ जो टीम गठित होती बड़ प्रश्न जदि यह सब होटा रक्षक भाई कहले लीगल एक्शन नवा निहाती दरकार एक्शन नवा दरकार किंतु एक्शन नब किए तदंत कमिटी जो मैंने सदस्य से माने तो निजे दोषी से कमिटी रही फैक्ट्री एंड बॉयलर विभाग अधिकारी माने जो माने ये गुटका कंपनी रा बेआईन कारबार को आखि बुझी देते से कौन सी परमिशन न नहीं कि चलता से प्रशासन अधिकारी माने जो माने कि एक बेआईन फैक्ट्री रा बेआईन कार्य को लोकंर विरोध सत्वे कर्णपात करू नथिले तो से माने कहार दोष धरिबे एठी से माने तो निजे दोषी प्रथम माने दोषी जदि दोष खोजिबे ताहाले केमिति एठी दोषी को से माने बाहर करिबे बा दोष केमिति धरा पड़िबा यो बड़ा प्रश्न। समीर बाबू श्रम मंत्री जो भली भाव में प्रतिक्रिया रखिले एवं श्रम मंत्री पड़ोसी जिलार लोक प्रतिनिधित्व करुछंती एवं आशा करा जाउथला जे जेहेतु सेठी अंचल घटी एवं ताकू गंभीरतार सहित तो नेबे इमीडिएट एक्शन हम किंतु से कहउछंती तीन जन श्रमिक मला परे तीन जन श्रमिक मृत्यु पर आठ जन श्रमिक सेठी संकटापन्न अवस्था रही कहउछंती जदि भूल थाए भूल खोजापी आउ कौन दरकार आउ कौन होते केते जन जीवन जाते लगी था श्रम मंत्री को जे ना गोटे भूल है ये गोटे भूल गोटे त्रुटि एक्शन इमीडिएटली नवा दरकार। हेलो आज्ञा समीर बाबू आज्ञा श्रम मंत्री कथा कहतुनी श्रम मंत्री सब बोले भूलटा को ठीक करने जानते श्रम मंत्री तर आज स्टेटमेंट देते जदि भूल थी कार्यानुष्ठान ग्रहण करेंगे कौन कार्यानुष्ठान ग्रहण करेंगे केते भूल देखिले कार्यानुष्ठान ग्रहण हे श्रम मंत्री दायित्व निजर दायित्व नहीं कि से साइट को विजिट करिवार श्रम मंत्री दायित्व नथिला कि गुटका कंपनी को विजिट करके से तदंत से आरंभ करिवार श्रम मंत्री तांकर दायित्व निभाउनांति खाली राज्य सरकार खाली श्रम विभाग कहीं जे कोनोसी भी विभाग अच्छी राज्य सरकार को ठीक हिसाब से काम करूना राज्य सरकार खाली तक बैनर बनई 5T से 5T रो आम ट्रांसपेरेंसी ये आम जापरुन जे ट्रांसपेरेंसीटा कौन अच्छी श्रम मंत्री दायित्व खाली कहीदे भाषण में कहीदे जे आम भूल थे आम ये करू कौन करी तीन जन मरीगले आठ जन बहुत गुरुतर अवस्था अच्छा आपणकर कंपनी मालिक को ना रे केस रुज हैनी ए पर्यंत आपण छ जणिया कमिटी गठन करचंती काहा को नै के कमिटी गठन करछि जो माने चोर चोर धरिबा पई सेई चोर माने कमिटी रे अछंती तो चोर जे चोर से कोन चोर को ये करिवो जे चोर चोर को धरिबा पई पुलिस गठन करंती चोर को धरवापी पुलिस दरकार बाकी चोर को धरवापी से चोर मान भितर कमिटी गठन है
ବ୍ରଏଲର ଇଏର ଅଛନ୍ତି ସେ କମିଟିରେ ରହିବେ, ଶ୍ରମ ବିଭାଗର କମିଶନର କମିଟିରେ ରହିବେ। ଶ୍ରମ ବିଭାଗ ସେମାନଙ୍କୁ ଦାୟିତ୍ୱ କ'ଣ ଥିଲା? ଶ୍ରମ ବିଭାଗର ସେଠି କେତେ ଜଣ କାମ କରୁଛନ୍ତି ଶ୍ରମ ବିଭାଗ ଜାଣିନି ଏପର୍ଯ୍ୟନ୍ତ, ଯେ ସେଠି କେତେ ଜଣ କାମ କରୁଥିଲେ। ଯଦି ଗୁଟ୍କା କମ୍ପାନୀ, ରାଜ୍ୟ ସରକାର ଗୁଟ୍କା କମ୍ପାନୀକୁ ବ୍ୟାନ୍ କରିଛନ୍ତି, ତ ଶ୍ରମ ବିଭାଗ ଜାଣିନଥିଲା କି ସେଠି ଗୁଟ୍କା କମ୍ପାନୀ ଚଲୁଛି ବୋଲି? କି ରାଜ୍ୟ ସରକାର ଜାଣିନଥିଲେ? ସେଠି ସମସ୍ତ ଲୋକ ଜାଣିଛନ୍ତି, ବିଭାଗୀୟ ନେତୃବର୍ଗ ଜାଣିଛନ୍ତି। ତ ସେ ଯଦି ଗୁଟ୍କା କମ୍ପାନୀର କିଛି ନଥିଲା, ଗୁଟ୍କା କମ୍ପାନୀ ଚଲୁଥିଲା କେମିତି, କାହାର ପ୍ରରୋଚନାରେ ଚଲୁଥିଲା? ସେଠି ସମସ୍ତେ ମିଶିକି ତାଠୁ କିଛି ନେଉଥିବେ, ଅର୍ଥ ସଂଗ୍ରହ କରାଯାଉଥିଲା ତାଠୁ, ନହେଲେ ସେ ଚଳିଲା କେମିତି? ଯଦି ବିନା ବାଧା ବିଘ୍ନରେ ଗୁଟ୍କା କମ୍ପାନୀ ତାର କିଛି ନଥାଇକି ତାର ଲାଇସେନ୍ସ ନାହିଁ ଗୁଟ୍କା କମ୍ପାନୀର, ଶ୍ରମ ବିଭାଗ ତାକୁ ଇଏ ଦେଇନି, ପରମିସନ୍ ଦେଇନି, ଆପଣଙ୍କର ଫାୟାର ସେଫ୍ଟି କିଛି ନାହିଁ, ସେଠି ଫାୟାର ସେଫ୍ଟିର ନେଗ୍ଲିଜିଏନ୍ସ ଅଛି, ସେଠି କିଏ ଅଛି ଦାୟିତ୍ୱରେ? କିଏ ରିପୋର୍ଟ ଦେବ? ଫାୟାର ବିଭାଗ ରିପୋର୍ଟ ଦେବ। ଫାୟାର ବିଭାଗ ଆଗରୁ କ'ଣ କରୁଥିଲା? ତ ଏସବୁ ଜିନିଷ ଆମେ ଦେଖିଲେ ସବୁ ପ୍ରକାର ନିୟମକୁ ଯିଏ ଆଖି ବୁଜି ଦେଇଥିଲା, ସବୁ ନିୟମର ଧଜିଆ ଉଡ଼ାଇଥିଲା, ଏଇଠି ଯେତେବେଳେ ସାମ୍ନାକୁ ଆସୁଛି ତାର ବେନିୟମ କାରବାର, ବେଆଇନ କାରବାର, ଏଠି ଯେଉଁଠି ମାଡ଼ି ବସିବା କଥା ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ନା ତ ତାକୁ ଗିରଫ କରାଗଲା, 302 ଦଫା ବି ଲାଗିଲା ନାହିଁ। ଏ ତିନି ଶ୍ରମିକଙ୍କର ଯଦି କୁହାଯିବ ଇଏ ଦୁର୍ଘଟଣା ନୁହେଁ, ଇଏ ହତ୍ୟା, ଆପଣ କ'ଣ କହିବେ ରକ୍ଷା କରବା? ଏଟା ଜାଣିଶୁଣିକି ଏଟା ଘଟଣା ଘଟା ଯାଇଛି। ଆଜ୍ଞା, ନିଶ୍ଚିତ ଭାବେ ରକ୍ଷାକର ବାବୁ, ଇଏ ଦୁର୍ଘଟଣାକୁ ଆପଣ ଆଖ୍ୟା ଦେବେ ନା ଇଏ ହତ୍ୟା ଜାଣିଶୁଣିକି ଏବଂ ମୃତ୍ୟୁ ମୁହଁକୁ ଠେଲି ଦିଆଯାଇଛି? ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ଶକ୍ତି ବାବୁ, ଏ ମୃତ୍ୟୁ ଯେଉଁ ଘଟିଛି ଆକୁ ଗୋଟେ ମାନେ ଯେହେତୁ ଯେଉଁମାନଙ୍କର ଏଇ କ୍ଷେତ୍ରରେ ଦାୟିତ୍ୱରେ ଥିଲେ ବା ମାନେ ଫ୍ୟାକ୍ଟ୍ରି ବଲ୍ସର ଯେଉଁ ଦାୟିତ୍ୱ ଲିଭେଇବା କଥା ସେମାନେ ତାଙ୍କ ଦାୟିତ୍ୱରେ ଅବହେଳା କଲେ, ଯେଉଁଥିପାଇଁ ଏଇ ତିନି ଜଣ ଲୋକ ମଲେ ଏବଂ ଆହୁରି କିଛି ଲୋକ ଜୀବନ ସହିତ ଯୁଝୁଛନ୍ତି। ତେଣୁ ଯଦି ସେମାନେ କ'ଣ ସେଠି ଭୁଲ, ହ୍ୱାଟ୍ ୱେଣ୍ଟ ରଙ୍ଗ ସେଠି ଫ୍ୟାକ୍ଟ୍ରି ଭିତରେ କ'ଣ, ମାନେ ମାଇଗ୍ରାଣ୍ଟ ୱାର୍କମ୍ୟାନ୍ ଯେଉଁ 1979 ମସିହାରେ ହେଇଥିଲା ସେଠି ସେମାନଙ୍କୁ ସେଠି ଲାଗୁ ହେଉଛି ନା ନାହିଁ, ଜଣେ ବାହାରୁ ଆସିଛନ୍ତି ଉତ୍ତରପ୍ରଦେଶରୁ, ଯଦି ଲାଗୁ ହେଉନି ତାହେଲେ କାହିଁକି ଲାଗୁ ହେଉନି, କ'ଣ ପାଇଁ ଲାଗୁ ହେଉନି, କେଉଁଥିପାଇଁ ଲାଗୁ ହେଉନି? ଏ ଶ୍ରମ ବିଭାଗର ମାନେ କାମ ଦେଖିବା ଦରକାର ଥିଲା, ଦେଖିଥିଲେ ଏଇଭଳିଆ ସବୁ ଯଦି ଇନ୍ସପେକ୍ସନ୍ ହେଇଥାନ୍ତା, ମଝିରେ ମଝିରେ ଧରପଗଡ଼ ହୋଇଥାନ୍ତା, ସେଠି ଯାଇକି କମ୍ପାନୀ ସହିତ ହେଉଛି ମାନେ ଯଦି ତା'ର ମାନେ ମାନେ ଏନରୋଲ୍ ଖାତାରେ ଦେଖିଥାନ୍ତେ କ'ଣ କି କେତେଜଣ କାମ କରୁଛନ୍ତି, କି କାମ କରୁଛନ୍ତି, ତାଙ୍କୁ କ'ଣ କ'ଣ ଦାୟିତ୍ୱ ଦିଆହେଇଛି, ତାହେଲେ ହୁଏତ ତାଙ୍କର ଗୋଟେ ଭୟ ଥାଆନ୍ତା କମ୍ପାନୀ କର୍ତ୍ତୃପକ୍ଷଙ୍କର। ଏଇସବୁ ଘଟଣା ଯେଉଁ ଘଟିଲା ସେ ଘଟଣାକୁ ମଧ୍ୟ ଏଡ଼େଇ ଦେଇଥାନ୍ତା, ଆଜି ଏଭଳିଆ ଘଟଣା ଘଟିବାକୁ ଦେଖିପାରୁ। ଗୋଟେ କଥା ଉଠୁଛି, ଯେଉଁ କଥା ସମୀର ବାବୁ ମଧ୍ୟ କହିଲେ ଯେ ଏଠି ଯେଉଁମାନେ ଜିଲ୍ଲା ପ୍ରଶାସନ ଯେଉଁ କମିଟି ଏହାର ତଦନ୍ତ ପାଇଁ ଗଠନ କରାଯାଇଛି, ଯେଉଁମାନେ ସେ କମିଟିର ସଦସ୍ୟ, ଯେଉଁ ବିଭାଗର ସବୁ ଅଧିକାରୀମାନେ, ସେଇମାନେ ହିଁ ଏ ବେଆଇନ କାରବାରକୁ ପ୍ରୋତ୍ସାହନ ଦେଇ ଆସିଥିଲେ, ସେଇମାନେ ହିଁ ଆଖି ବୁଜି ଦେଇଥିଲେ ସବୁ ବେନିୟମ କାରବାରର, ଏ ଗୁଟ୍କା କମ୍ପାନୀର। ତ ସେମାନେ ତଦନ୍ତ କରିବେ ଏବଂ ପ୍ରକୃତ ସତ କଥା ସାମ୍ନାକୁ ଆଣିବେ, ଦୋଷୀକୁ ଧରିବେ, ଏ କଥା ଆପଣଙ୍କୁ ଲାଗୁଛି, ବିଶ୍ୱାସ ଆସୁଛି ଏ କମିଟି ଏ ତଦନ୍ତ ରିପୋର୍ଟ ଠିକ କଥା ସାମ୍ନାକୁ ଆଣିବ, ସତ କଥା ବାହାର କରିବ? ଆପଣ ଏ କମିଟି ଯେଉଁ ହେଇଛି, ଯେହେତୁ ୟା ଭିତରେ ପାଖାପାଖି 15 ଦିନ ଅତିକ୍ରାନ୍ତ କରିଗଲାଣି, ତ କମିଟିର ରିପୋର୍ଟ କ'ଣ, ଗୋଟେ ଏତେ ବଡ଼ ଘଟଣା ଘର ସମ୍ପର୍କରେ ଏତେ ସମୟ ଲାଗିବ, ଯେଉଁଠି ମାନେ ଲୋକଙ୍କର ଜୀବନ ଜୀବିକା କଥା ଅଛି, ତେଣୁ ଆମେ କେମିତି ଆଶା କରିବୁ ଯେ ହେଉଛି କମିଟିର ରିପୋର୍ଟ ପରେ ବା ପୋଲିସ କର୍ତ୍ତୃପକ୍ଷ ୟା ଉପରେ ଆକ୍ସନ୍ ନେବେ ବା ଯେଉଁମାନେ ଦୋଷ କରିଛନ୍ତି ସ୍ୱୟଂ ଦଣ୍ଡ ପାଇବେ, ଏ କଥା ଆମକୁ ଆଦୌ ମାନେ ଠିକ ଲାଗୁନାହିଁ, ଭରସା ଆସୁନାହିଁ। ତେଣୁ ସୁରୁ ବାବୁଙ୍କର ପ୍ରତିକ୍ରିୟା ନେବାକୁ ଚାହିଁ, ସୁରୁ ବାବୁ ଆପଣଙ୍କର ଭରସା ଅଛି ଯେ କମିଟି ରିପୋର୍ଟ ଆସିବ, 15 ଦିନ ବିତିଗଲା ରିପୋର୍ଟ ମିଳିପାରୁନି, କିନ୍ତୁ ରିପୋର୍ଟ ଆସିବ ଏବଂ ଦଣ୍ଡବିଧାନ ହେବ, ଏ ବିଶ୍ୱାସ ଆପଣଙ୍କର ରହୁଛି? କାରଣ ଏ କମିଟିର ସଦସ୍ୟ ସେଇମାନେ ଯେଉଁମାନେ କି ଏ ବେଆଇନ କାରବାରକୁ ପ୍ରୋତ୍ସାହନ ଦେଇଥିଲେ। ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହି ରଖେ, ୱେଷ୍ଟର୍ନ ଓଡ଼ିଶା ପାଇଁ ସମ୍ବଲପୁର ଆମର ଗୋଟେ ମଡ଼େଲ ଜାଗା, ଯେହେତୁ ୱେଷ୍ଟର୍ନ ଓଡ଼ିଶା ବୋଲେ
ଆମେ ସମ୍ବଲପୁର ଦେବଗଡ଼ ବରଗଡ଼ ସୁନ୍ଦରଗଡ଼ ଯାହା ବି ରହିଛି ସୋନପୁର ବଲାଙ୍ଗୀର ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଡବ୍ଲ୍ୟୁ ଡି ସି ଚେୟାରମ୍ୟାନ୍ ବି ରହିଛନ୍ତି ଆର୍ ଡି ସି ବି ରହିଛନ୍ତି କିନ୍ତୁ ଭାରି ଦୁଃଖଦାୟକ କଥା ଯେ ଗୋଟେ କମିଟି 14 ଦିନ ବିତିଗଲାଣି ଯେ ଗୋଟେ ଘଟଣା ହୋଇସାରିଲାଣି ଯେଉଁଥିରେ 3 ଜଣଙ୍କ ପ୍ରାଣହାନି ହାନି ହୋଇସାରିଲାଣି ତାପରେ କମିଟି ରିପୋର୍ଟ ଆସିନି କିନ୍ତୁ ୟାଠୁ ଆଉ ଦୁଃଖଦାୟକ କଥା ହେଉଛି ଯେ 3 ଜଣ ମଲାଯାଏ କଥା କାହିଁକି ଯିବ ସବୁବେଳେ ଇତିହାସରେ ଏଇଟା ଦେଖାଯାଉଛି ଯେ ଗୋଟେ ଘଟଣା ବା ଦୁର୍ଘଟଣା ହେଲା ପରେ କମିଟି ତଦନ୍ତ କରିବ କମିଟି ରିପୋର୍ଟ ଦେବ ତାପରେ କମିଟି କ'ଣ ହେଲା ତାପରେ କୋର୍ଟ ଲୋକ କୋର୍ଟକୁ ଯିବେ ଏଇଟା ଗୋଟେ ମାନେ ଯେମିତି ଆପଣ ଭାବନ୍ତି ଯେମିତି ଗୋଟେ ଯଦି ତାଙ୍କ ଘର ଲୋକ ଟିକିଏ ମରିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଅବସ୍ଥା ଏଠି ଯେହେତୁ ଗୋଟେ ଲେବର କ୍ଲାସ୍ ଲୋକମାନେ ବାହାର ଷ୍ଟେଟ୍ରୁ ଆସି କାମ କରୁଥିଲେ ଯେମିତି ଭାଇ କହିଲେ ରକ୍ଷା ଭାଇ ଯେମିତି କହିଲେ ଯେ ଆପଣଙ୍କର 1989 ଲେବର ଆକ୍ଟ ମାଇଗ୍ରେଣ୍ଟ ଲେବର ଆକ୍ଟ ଲାଗୁ ହୋଇଛି ଯେମିତି ମୁଁ ଆଗରୁ ରଖିଲି ଯେ ସେମାନେ ଭାଇ ଏନୁଆଲି ତାଙ୍କର ହେବା କଥା ଯେ ତାଙ୍କର ଶ୍ରମ ବିଭାଗ ତାଙ୍କର ରିନ୍ୟୁଆଲ୍ ଲାଇସେନ୍ସ କରିବା କଥା ଯଦି ରିନ୍ୟୁଆଲ୍ ଲାଇସେନ୍ସ ହେଇନି ସେଇଟା ଏକ୍ଜିଷ୍ଟ କେମିତି କରୁଥିଲା ଯଦି ଏକ୍ଜିଷ୍ଟ କରୁଥିଲା ତ ଇମିଡ଼ିଏଟ୍ଲି ଆକ୍ସନ୍ ହେବା କଥା ଏଇଟା 14 ଦିନ ନେବାର କ'ଣ ଅଛି ଏଥିରେ ଏଇଟା ଗୋଟେ କୌଣସି ତଥ୍ୟ ଭିତ୍ତିକ କଥା ନୁହେଁ ଏଇଟା ଗୋଟେ ଯାଇକି କୌଣସି ଡାଟା କଲେକ୍ସନ୍ ଭିଲେଜରୁ କରିବାର ନାହିଁ କି ନା ଗାଁରୁ କରିବାର ନାହିଁ 3 ଜଣ ମରିଛନ୍ତି ସେଟା ମେଡ଼ିକାଲ ଲିଗାଲ୍ କେସ୍ ନିଶ୍ଚିତ ଭାବରେ ହେଇଥିବ ଏମଏନ୍ସି ହେଇଥିବ ପୋଷ୍ଟମର୍ଟମ୍ ହେଇଥିବ ନିଶ୍ଚିତ ଭାବରେ ଯଦି ସେଗୁଡ଼ା ହେଇଛି ଦେନ୍ ଇଟ୍ ପ୍ରୁଭ୍ ଦ୍ୟାଟ୍ କି ଭାଇ ତୁମର ଯଦି 3 ଜଣ ମରିଛନ୍ତି 8 ଜଣ ଆହତ ଅଛନ୍ତି ସଙ୍ଗୀନ ଆହତ ଅଛନ୍ତି ଆଉ 22 ଜଣ ଆହୁରି ଆହତ ଅଛନ୍ତି ତ ତୁମେ ଇମିଡ଼ିଏଟ୍ଲି ଆକ୍ସନ୍ ନେବା କଥା ଏଥିରେ 14 ଦିନ କ'ଣ 14 ଘଣ୍ଟା ଭିତରେ ହେବା କଥା ଏସବୁ ଜିନିଷ ଯଦି 14 ଦିନରେ ହେଇପାରୁନି ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଏଇଟା ଠିକ୍ରେ ଯାଉନି ଦିଗ ଠିକ୍ ଯାଉନି ତ ଦିଗ ଯଦି ଠିକ୍ ଯାଉନି ସାରା ଓଡ଼ିଶା କ'ଣ ସାରା ଭାରତ ଜାଣିସାରିଲାଣି ଏ କଥା ତାହେଲେ ଯେଉଁ ବିଭାଗର ଦାୟିତ୍ୱବାନ ଲୋକମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ତାର ଟପ୍ ଲେଭେଲ୍ ଯେଉଁମାନେ ଅଛନ୍ତି ସେମାନେ ଇମିଡ଼ିଏଟ୍ଲି ଆକ୍ସନ୍ ଇଣ୍ଟରଭେଣ୍ଟ କରିବା କଥା ଇଣ୍ଟରଭେଣ୍ଟ କରୁନାହାନ୍ତି ମାନେ ଚୁପ୍ ରହୁଛନ୍ତି 14 ଦିନ ବିତିଗଲାଣି ଆମେ ନିଶ୍ଚିତ ଭାବରେ ଆଶା କରିପାରିବୁନି ଯେ ରିପୋର୍ଟ ଠିକ୍ ହେବ ବୋଲି ଯେହେତୁ ଦେଖାଯାଉଛି ଯେଉଁମାନେ ଏଥିରେ ଇନଭଲ୍ଭ ସେମାନେ ହିଁ କମିଟିରେ ଅଛନ୍ତି ଗୋଟେ କଥା କୁହନ୍ତୁ ସେମାନେ କାହିଁକି ମୁଁ ସଂକ୍ଷେପରେ ରିଆକ୍ସନ୍ ନେବି ସୁର ବାବୁ ଆପଣଙ୍କର ଯଦି ଇଏ ଘଟଣାରେ ଯଦି କାର୍ଯ୍ୟାନୁଷ୍ଠାନ ହେଉନି ଯଦି ଦୋଷୀ ଖସି ଯାଉଛି ବାକି ଯେଉଁ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକରେ ଏଇଭଳି ଭାବରେ ବେଆଇନ କାରବାର ଚାଲିଛି ଶ୍ରମିକମାନଙ୍କୁ ସୁରକ୍ଷାକୁ ଅଣଦେଖା କରାଯାଉଛି ତ ସେମାନଙ୍କୁ ଗୋଟେ ବଳ ମିଳିବ ନା ନାହିଁ ଯେ ଆମେ ଏଭଳି ବେଆଇନ କାମ କଲେ ବି ଆମକୁ ବିରୁଦ୍ଧରେ କୌଣସି ଆକ୍ସନ୍ ହେବାର ନାହିଁ ତ ଆମେ ଏମିତି ଶ୍ରମିକମାନଙ୍କର ଜୀବନ ସହିତ ଖେଳୁଥିବା ନିଶ୍ଚିତ ଭାବରେ ଯଦି ଏଇଟା ଗୋଟେ ଆପଣ ଯଦି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ତାହେଲେ ବେଧଡ଼କ ଏ କାମ ଚାଲିବ ନା ଏପଟେ ହୁଏ ମଲେ ବି ଚଳେ ସବୁ ଚଳେ ଏଠି ତାହେଲେ ଯଦି ସବୁ ଚଳୁଥିବ ତାହେଲେ ସମସ୍ତେ ତାପରେ ବେଧଡ଼କ ଏଇଟା କରିବେ ଶ୍ରମିକମାନଙ୍କ ଯେଉଁ ସିକ୍ୟୁରିଟି କଥା ଆସୁଛି ସେଫ୍ଟି କଥା ଆସୁଛି ସେଇଟା ଗୋଟେ ରହିବ ନାହିଁ ଯଦି ରହିବନି ସେଫ୍ଟି କଥା ସିକ୍ୟୁରିଟି କଥା ରହିବନି ତାଙ୍କ ଲାଇଫ୍ ଆଣ୍ଡ ଲାଇଭଲିହୁଡ଼ ସେଠି ଡିଷ୍ଟ୍ରୋ ହେଇଯିବ ଗୋଟେ ଜୀବିକା ପାଇଁ ଜଣେ ୟୁପିରୁ ଆସିଥିଲା ଏବଂ ଏବେ ତାର ଡେଡ୍ ବଡି ଏଠୁ ଯିବ ୟୁପିକୁ ଶ୍ରମିକମାନଙ୍କର ସୁରକ୍ଷାର ଦାୟିତ୍ୱ ଶ୍ରମ ବିଭାଗର ଶ୍ରମ ମନ୍ତ୍ରୀଙ୍କର କିନ୍ତୁ ଶ୍ରମ ମନ୍ତ୍ରୀ ଯଦି ଭୁଲ ତାଙ୍କୁ ଦିଶୁନି 3 ଜଣ ଶ୍ରମିକଙ୍କର ମୃତ୍ୟୁ ପରେ ବି ତାହେଲେ ଏଠି କେତେ ସିରିୟସ୍ ସେ ଘଟଣାକୁ ନେଇକି ଶ୍ରମ ବିଭାଗ ସେଇଟା ଖୁଲାସା କରୁଛି ସମୀର ବାବୁ ଫାଇନାଲ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ଯେ ଇଏ ଯେଉଁ କମିଟି ଗଠନ କରାଯାଇଛି ଇଏ ପ୍ରକୃତରେ ସତ ସାମ୍ନାକୁ ଆଣିବା ପାଇଁ ନା ସତକୁ ଚାପିବା ପାଇଁ କାରଣ ଏଇ ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ କ'ଣ ସତ ଉଗାଳି ପାରିବେ ଏମାନେ ସତ ଉଗାଳି ପାରିବେନି ଆଜ୍ଞା ଏମାନଙ୍କୁ ଯେଉଁ ଦିଆହେଇଛି ଏମାନଙ୍କୁ ଚାପର ବଶବର୍ତ୍ତୀ ହେଇକି ଏମାନଙ୍କୁ ଜଷ୍ଟ ଖାଲି ଗୋଟେ ରିପୋର୍ଟ ଦେବା ପାଇଁ କୁହାଯାଇଛି ସେମାନେ ରିପୋର୍ଟ ବି ଦେଇପାରିବେନି କାରଣ ଆପଣ ଜାଣିଥିବେ ଆପଣଙ୍କୁ ମୁଁ ଆଗରୁ ବି କହୁଛି କେତେବେଳେ ଚୋର ଯିଏ ଚୋରି କରିଥିବ ସେ ତାକୁ ନିଜକୁ ଧରାଇବ କି ସେ ନିଜକୁ ଧରିବା ପାଇଁ ଯିବନି ଚୋରକୁ ଧରିବା ପାଇଁ ପୋଲିସ ଅଛି ପୋଲିସ ଯଦି ନ ପାରିଲା ତାକୁ ଚୋରର ପିଛା କରିବା ପାଇଁ ଡଗ୍ ସ୍କ୍ୱାଡ୍ ଲଗାଯାଏ ଇଏ କରିକି ଧରିବା ପାଇଁ ସେ ସବୁ ଜିନିଷ କରୁନାହାନ୍ତି ଶ୍ରମ ମନ୍ତ୍ରୀ ଖାଲି ଭାଷଣ ଦଉଛନ୍ତି ଧରନ୍ତୁ ଅପରାଧୀଙ୍କର ଓକିଲ ଶ୍ରମ ମନ୍ତ୍ରୀ ତ ସେ ଅପରାଧୀ ଦଣ୍ଡ ପାଇବେ ଆପଣଙ୍କୁ ଲାଗୁଛି ଶ୍ରମ ମନ୍ତ୍ରୀ ତାଙ୍କର ଓକିଲ ସାଜିଛନ୍ତି ସବୁ ଶ୍ରମ ବିଭାଗର ଇଏ କରୁଛନ୍ତି ଧରନ୍ତୁ ଜଣେ ଲାଇସେନ୍ସଟେ ବନେଇଲା ଲେବର ଲାଇସେନ୍ସ ଗୋଟେ 10ଟା ଲେବର ଲାଇସେନ୍ସ ବନେଇଲା ଯଦି ରେନୁଏଲ୍ ହେଇନଥିଲା ନେକ୍ସଟ ଇୟରରେ ବେଲେ ଲେବର କମିଶନର 10ଟା ଚିଠି କରନ୍ତି ଲୋକଙ୍କୁ ଯେ ତୁମର ଲାଇସେନ୍ସ ରେନୁଏଲ୍ ହେଇନି ତ ଏଡ଼େ ବଡ଼ ଫ୍ୟାକ୍ଟ୍ରିକୁ କ'ଣ ଲେବର କମିଶନର ଜାଣିପାରିଲେନି ଯେ ତା ଲାଇସେନ୍ସ ରେନୁଏଲ୍ ହେଇନି ବୋଲିକରି ଫାୟାର ଯେଉଁଟା ସେଫ୍ଟିବାଲା ଯେଉଁଟା ଦେବା କଥା ଜାଣିପାରିଲେ ବନିଲେ ସମ୍ବଲପୁର ସହର ନିକଟରେ ଏତେ ବର୍ଷ ଧରି ବେଆଇନ ଭାବେ ଗୋଟେ କାରଖାନା ଚାଲୁଥିଲା ଶହ ଶହ ଶ୍ରମିକ ସେଠି ବାହାର ରାଜ୍ୟରୁ ଆସି କାମ କରୁଥିଲେ ସେଠି ଗୁଟ୍କା ବେଆଇନ ଭାବେ ଉତ୍ପାଦନ ହେଉଥିଲା ସାରା ରାଜ୍ୟ ବାହାରକୁ ବିକ୍ରି ପାଇଁ ଯାଉଥିଲା ସବୁ ପ୍ରକାର ନିୟମକୁ ଜଳାଞ୍ଜଳି ଦେଇଥିଲା
କୌଣସି ବିଭାଗ ଜାଣିପାରିଲେ ନାହିଁ ଏବଂ ଯେତେବେଳେ ଧରା ପଡ଼ୁଛି ଲୋକଙ୍କର ଜୀବନ ଯାଉଛି ଶ୍ରମ ମନ୍ତ୍ରୀଙ୍କୁ ଭୁଲ ଦିଶୁନି ଓକିଲାତି କରୁଛନ୍ତି ସେ ଗୁଟକା ରାକ୍ଷସଙ୍କ ପାଇଁ ତ ଏଥିରୁ କେମିତି ନ୍ୟାୟ ମିଳିବ ସେ ମୃତ ଶ୍ରମିକମାନଙ୍କୁ ଏବଂ ଏଠି ଆକ୍ସନ୍ କେମିତି ହୋଇପାରିବ ସେ ଗୋଟେ ବଡ଼ ପ୍ରଶ୍ନ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମୀର ବାବୁ ରକ୍ଷାକର ବାବୁ ଏବଂ ସୁରୁ ମିଶ୍ର ଆମ ସହିତ ଥିଲେ ସମାଜସେବୀ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଥିବାରୁ ସମୟ ହୋଇଛି ମତାନ୍ତର କ୍ୱିଟ୍ ରଖିବା ନମସ୍କାର।